କ୍ରିକେଟ ଦୁନିଆରେ ଆସିଲା ଏକ ବଡ଼ ଖବର। ବର୍ତ୍ତମାନ ଆଇପିଏଲ୍ ତଥା ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024ର 17ତମ ସଂସ୍କରଣ ଭାରତୀୟ ମାଟିରେ ଖେଳାଯାଉଥିବା ବେଳେ ରଞ୍ଜି ଟ୍ରଫି ଟୁର୍ଣ୍ଣାମେଣ୍ଟ ମଧ୍ୟ ଭାରତରେ ଖେଳାଯାଉଛି। ବର୍ତ୍ତମାନ କ୍ରିକେଟ ଇତିହାସରେ ଦିନକୁ ଦିନ ନୂଆ ରେକର୍ଡ ସୃଷ୍ଟି ହେଉଥିବା ବେଳେ ଦିନକୁ ଦିନ ନୂଆ ରେକର୍ଡ ଭାଙ୍ଗି ଯାଉଛି। ଏମିତି ଏକ ଆଶ୍ଚର୍ଯ୍ୟ ମ୍ୟାଚ୍ ଗତକାଲି ରଞ୍ଜି ଟ୍ରଫି ଟୁର୍ଣ୍ଣାମେଣ୍ଟର 22ତମ ମ୍ୟାଚରେ ଦେଖିବାକୁ ମିଳିଛି। ଏହି ମ୍ୟାଚଟି କର୍ଣ୍ଣାଟକ ଓ ଉତ୍ତରପ୍ରଦେଶ ମଧ୍ୟରେ ଖେଳାଯାଇଥିବା ବେଳେ ଏହି ମ୍ୟାଚରେ କର୍ଣ୍ଣାଟକ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ କ୍ରିଷ୍ଣପ୍ପା ଗୌତମ ଗୋଟିଏ ଓଭରରେ 7ଟି ଛକା ମାରି କ୍ରିକେଟ ଇତିହାସରେ ନୂଆ ରେକର୍ଡ ସ୍ଥାପନ କରିଛନ୍ତି ଓ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ ମଧ୍ୟ କରିଛନ୍ତି। ପୂର୍ବରୁ ଏହି ବିଶ୍ୱ ରେକର୍ଡ ଚେନ୍ନାଇ ସୁପର କିଙ୍ଗ ଦଳର ଅଧିନାୟକ ଋତୁରାଜ ଗାଇକ୍ୱାଡଙ୍କ ନାମରେ ଥିବା ବେଳେ ଅନ୍ୟପଟରେ ଗତକାଲି ମ୍ୟାଚରେ ବିସ୍ଫୋରକ ବ୍ୟାଟିଂ ଦେଖି ଚେନ୍ନାଇ ସୁପର କିଙ୍ଗ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ MS ଧୋନି ଏକ ବଡ଼ ବୟାନ ଦେଇଛନ୍ତି। ସୂଚନାନୁଯାୟୀ ଏହି ମ୍ୟାଚରେ କର୍ଣ୍ଣାଟକ ଟିମ୍ ପ୍ରଥମ ଇନିଂସରେ ବ୍ୟାଟିଂ କରୁଥିବା ବେଳେ ଇନିଂସର 18ତମ ଓଭରରେ କ୍ରିଷ୍ଣପ୍ପା ଗୌତମ ସୌରଭ କୁମାରଙ୍କ ଗୋଟିଏ ଓଭରରେ 7ଟି ଛକା ମାରି କ୍ରିକେଟ ଇତିହାସରେ ଏକ ନୂଆ ରେକର୍ଡ ସ୍ଥାପନ କରିଛନ୍ତି। ଗୌତମ ଏହି ମ୍ୟାଚରେ 36ଟି ବଲ୍ ଖେଳି 87 ରନ୍ ହାସଲ କରିଥିବା ବେଳେ ଗୌତମଙ୍କ ଏହି ଇନିଂସରେ 11ଟି ଛକା ଓ 7ଟି ଚୌକା ମଧ୍ୟ ସାମିଲ ଥିଲା।